ଶିବ ପୁରାଣର ଏହି ଉପାୟ ବଦଳାଇ ଦେବ ଆପଣଙ୍କ ଜୀବନ। ନିଶ୍ଚୟ ପଢ଼ନ୍ତୁ। 1. ଶିବ ପୁରାଣ ଅନୁସାରେ ଶିବଲିଙ୍ଗରେ ଅଖଣ୍ଡ ଚାଉଳ ଚଢ଼ାଇଲେ ଧନ ଧାନ୍ୟ ପ୍ରାପ୍ତି ହୁଏ। 2. ଶିବଲିଙ୍ଗ ଉପରେ କଳା ରାଶି ଅର୍ପିତ କଲେ ଶନି ଦୋଷରୁ ମୁକ୍ତି ମିଳେ ଓ ସବୁ ପାପ କ୍ଷୟ ହୋଇଯାଏ। 3. ଶିବ ପୁରାଣ ଅନୁସାରେ ଯଦି କୌଣସି ବ୍ୟକ୍ତି ଶାରୀରିକ ରୂପରେ ଦୁର୍ବଳ, ତ ତାଙ୍କୁ ପ୍ରତିଦିନ ଗାଈ ଘିଅରେ ମହାଦେବଙ୍କ ଅଭିଷେକ କରିବା ଉଚିତ। 4. ଯଦି କୌଣସି ବ୍ୟକ୍ତି ଯକ୍ଷ୍ମା ରୋଗରେ ପୀଡ଼ିତ, ତ ତାଙ୍କୁ ଶିବଲିଙ୍ଗ ଉପରେ ମହୁ ଚଢ଼ାଇବା ଉଚିତ। 5. ଜଳରେ ଯଅ ମିଳାଇ ଶିବଲିଙ୍ଗରେ ଅଭିଷେକ କଲେ ସୁଖ ସମୃଦ୍ଧି ବୃଦ୍ଧି ହୁଏ ଓ ପିତୃଲୋକଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। 6. ପ୍ରତିଦିନ ରାତିରେ 11ଟାରୁ 12ଟା ଭିତରେ ଶିବଲିଙ୍ଗ ଉପରେ ଦୀପ ଜଳାଇଲେ ଧନ ସମ୍ପତ୍ତି ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। 7. ଶିବଲିଙ୍ଗ ଉପରେ ଅରଖ ଫୁଲ ଚଢ଼ାଇଲେ ମୋକ୍ଷ ପ୍ରାପ୍ତି ହୁଏ। ସୋମବାର ଦିନ ଶିବଲିଙ୍ଗ ଉପରେ କଞ୍ଚା କ୍ଷୀର ଅର୍ପିତ କରିବା ଉଚିତ। ଏହାଦ୍ୱାରା ସବୁ ସମସ୍ୟାରୁ ମୁକ୍ତି ମିଳେ। 9. ଶିବଲିଙ୍ଗରେ ଆଖୁ ରସରେ ଅଭିଷେକ କଲେ ସମ୍ପୂର୍ଣ୍ଣ ସୁଖ ଆନନ୍ଦ ପ୍ରାପ୍ତି ହୁଏ। 10. ଶିବଲିଙ୍ଗ ଉପରେ ଗଙ୍ଗା ଜଳରେ ଅଭିଷେକ କଲେ ଭୋଗ ଓ ମୋକ୍ଷ ପ୍ରାପ୍ତି ହୁଏ। 11. ଶିବ ପୁରାଣ ଅନୁସାରେ ଶିବ ପାର୍ବତୀଙ୍କୁ ପୂଜା କଲେ ବିବାହରେ ଆସୁଥିବା ବାଧା ଦୂର ହୁଏ ଓ ବିବାହ ଶୀଘ୍ର ହୋଇଯାଏ। 12. ଶ୍ରାବଣ ମାସରେ ପ୍ରତ୍ୟେକ ଦିନ 21ଟି ବେଲପତ୍ରରେ ଚନ୍ଦନରେ ଓಂ ନମ ଶିବାୟ ଲେଖି ଶିବଲିଙ୍ଗରେ ଚଢ଼ାଇଲେ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। 13. ଶିବଲିଙ୍ଗରେ କ୍ଷୀର ସହିତ ଚିନି ମିଳାଇ ଅର୍ପିତ କଲେ ସନ୍ତାନ ପଢ଼ାପଢ଼ିରେ ହୋସିଆର ହୁଏ ଓ ମସ୍ତିଷ୍କ ତେଜ ହୁଏ। 14. ଶମୀପତ୍ରକୁ ଶିବଲିଙ୍ଗରେ ଚଢ଼ାଇ ପୂଜା କଲେ ଜୀବନର ସବୁ ଦୁଃଖରୁ ମୁକ୍ତି ମିଳେ ଓ ବ୍ୟକ୍ତିକୁ ମୋକ୍ଷ ପ୍ରାପ୍ତି ହୁଏ। 15. ଶିବପୁରାଣ ଅନୁସାରେ ଗହମରୁ ତିଆରି ପ୍ରସାଦ ଅର୍ପଣ କରି ଭଗବାନ ଶିବଙ୍କୁ ପୂଜା କଲେ ସନ୍ତାନ ସୁଖ ପ୍ରାପ୍ତ ହୁଏ। 15. ଶିବପୁରାଣ ଅନୁସାରେ ଶିବଲିଙ୍ଗରେ ମୁଗ ଅର୍ପିତ କଲେ ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହୁଏ। 17. ଯଦି ଆପଣ ବାହନ ବା ଗାଡ଼ି ସୁଖ ଚାହୁଁଛନ୍ତି, ତେବେ ଶିବଲିଙ୍ଗରେ ଚମେଲି ଫୁଲ ଅର୍ପଣ କରନ୍ତୁ। 18. ଶିବପୁରାଣ ଅନୁସାରେ ସୁଯୋଗ୍ୟ ସନ୍ତାନ ପ୍ରାପ୍ତି ପାଇଁ ଶିବଲିଙ୍ଗରେ ଧୁତୁରା ଫୁଲ ଅର୍ପିତ କରିବା ଉଚିତ। 19. ଶିବପୁରାଣ ଅନୁସାରେ 5 ସୋମବାର ପଶୁପତିନାଥ ବ୍ରତ ରଖିଲେ ପ୍ରତ୍ୟେକ ପ୍ରକାର ମନୋକାମନା ପୂର୍ଣ୍ଣ ହୁଏ। ଫ୍ରେଣ୍ଡସ୍, ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ